ଜୟ ମା। ଆପଣଙ୍କୁ ମା ମହାମାୟା ଗୌରୀ ଚ୍ୟାନେଲକୁ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମ୍ଭେ ମାନେ ଜାଣିବା ଯେ ମା ମଙ୍ଗଳାଙ୍କ ଷୋଡ଼ଶ ଉପଚାରର କିଛି ନିୟମାବଳୀ ବା କ'ଣ କ'ଣ ସବୁ ଷୋଡ଼ଶ ଉପଚାରରେ ହୋଇଥାଏ। ବହୁତ ଲୋକଙ୍କର ଏ ବିଷୟରେ ଧାରଣା ନଥାଇପାରେ ଯେ ମାଙ୍କର ଷୋଡ଼ଶ ଉପଚାରରେ କ'ଣ କ'ଣ ସବୁ ହୋଇଥାଏ। ତେବେ ମୁଁ କିଛି ଯେତିକି ବି ତଥ୍ୟ ଜାଣିଛି, ପାରୁ ପର୍ଯ୍ୟନ୍ତ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବି। ମା ମଙ୍ଗଳାଙ୍କ ଷୋଡ଼ଶ ଉପଚାରରେ ମାଙ୍କର ମୁଖ୍ୟତଃ ସାତଟି ପୂଜାପଣ୍ଡା ଥାଆନ୍ତି। ଷୋଡ଼ଶ ଉପଚାରରେ ସାତ ଜଣଙ୍କ ମଧ୍ୟରୁ ଏକ ପ୍ରମୁଖ ପୂଜାପଣ୍ଡା, ଯାହାକୁ ବଡ଼ ପୂଜାପଣ୍ଡା ନାମରେ ନାମିତ କରାଯାଇକି ତାଙ୍କୁ ମୁଣ୍ଡନ କରାଯାଇକି ସେ ସମ୍ପୂର୍ଣ୍ଣ 16 ଦିନ ଧରିକିରି ସେ ପୀଠରେ ଅଧିବାସ କରନ୍ତି ଏବଂ ସେ 16 ଦିନ ଯାକ ମାଙ୍କର ସମ୍ପୂର୍ଣ୍ଣ ସେବା, ବେଶ, ପୂଜା ଇତ୍ୟାଦି ମାଙ୍କର କରିଥାନ୍ତି ଏବଂ ପୂଜା କରିସାରିଲା ପରେ ସିଏ ଆଉ ସିଂହାସନ ଉପରେ ନ ରହିକି ଚାଲି ଯାଇଥାନ୍ତି। ସିଏ ଯଥାସମ୍ଭବ ଜନମାନସ ଠାରୁ ଦୂରେଇ ରହିଥାନ୍ତି। ମାଆଙ୍କର ଏହିପରି ସାତ ପୂଜାପଣ୍ଡା ମଧ୍ୟରୁ ଏକ ମୁଖ୍ୟ ପୂଜାପଣ୍ଡା ବଛାଯାଏ ଏବଂ ମାଆଙ୍କର ଧୂପ ମଧ୍ୟ ଷୋଳ ପୂଜା ସମୟରେ ବହୁତ ଭିନ୍ନତା ଆସିଥାଏ। ମାଆଙ୍କର ସକାଳୁ ପ୍ରଭାତରୁ, ଯେଉଁ ଆପଣମାନେ ଜାଣିଥିବେ, ସୂର୍ଯ୍ୟ ପୂଜା ପରେ ମାଆଙ୍କର ବଲ୍ଲଭ, କ୍ଷୀରି ଇତ୍ୟାଦି ପ୍ରକାର ମାଆଙ୍କର ଭୋଗ ବସିଥାଏ। କିନ୍ତୁ ଷୋଳ ପୂଜା ସମୟରେ ସୂର୍ଯ୍ୟ ପୂଜା ପରେ ମାଆଙ୍କର ଭୋଗ ବସିନଥାଏ। ସକାଳୁ ମା ଭୋଗ ସ୍ୱତନ୍ତ୍ର, ଆମେ ବି କହିପାରିବା, ଶୁଦ୍ଧ ଓଡ଼ିଆରେ କହିପାରିବା, ମା ସ୍ୱତନ୍ତ୍ର ଭୋକିଲା ବି ବସିଥାଏ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ମା ସେହିପରି ଅବସ୍ଥାରେ ଥାଏ। ଯେତେବେଳେ ଆମର ସନ୍ଧ୍ୟା ସମୟ 3ଟା ବାଜିଯାଏ, ସେତେବେଳେ ମାଆଙ୍କୁ ଚୂଡ଼ା, ଯେଉଁ ଆମର ଚୂଡ଼ା ଘଷା ଏବଂ ଭଜା ଚୂଡ଼ା, ଖଇ, ଉଖୁଡ଼ା, କୋରା ନଡ଼ିଆ, ପଇଡ଼, ଚଣା, ଆମର ବଲ୍ଲଭ ଇତ୍ୟାଦି ଆମର କଞ୍ଚା ସରାରେ ପଶିକି ମାଆଙ୍କୁ ଭୋଗ କରାଯାଏ। କଞ୍ଚା ସରା 54 ଠାରୁ 108 ପର୍ଯ୍ୟନ୍ତ ରହିଥାଏ ଏବଂ ତାପରେ ସେ ଭୋଗ ପରେ ମାଆଙ୍କର କିଛି ସମୟ ଭକ୍ତଙ୍କ ପାଇଁ ମେଲାଣି ଦର୍ଶନ ରହିକି ମାଆଙ୍କର ତାପରେ ପୁନଶ୍ଚ ମାଆଙ୍କର ନୀତି ବଢ଼ିଥାଏ। ନୀତି ବଢ଼ିଲା ପରେ ମାଆଙ୍କର ସନ୍ଧ୍ୟା ସମୟରେ ପୁନଶ୍ଚ ସ୍ନାନ ହୁଏ। ସେ ଭୋଗ ସରିଗଲା ପରେ ସ୍ନାନ ହୁଏ। ଦିନ ଯାକ ମାଆଙ୍କର ଚଣ୍ଡୀ ପଢ଼ା ହେଇଥାଏ। ସ୍ନାନ ପରେ ମାଆଙ୍କର ସେଠୁ କ'ଣ ହୁଏ ନା ମାଆଙ୍କର ନୂତନ ନୂତନ ବେଶ ହୁଏ। ଆପଣ ଜାଣିଥିବ, କଳାପାଟ ବେଶ, ନାଲିପାଟ ବେଶ, ଆମର କାତ୍ୟାୟନୀ ବେଶ, ଆମର କାର୍ତ୍ତିକ ପରିବେଶ, ସିଂହବାହିନୀ ବେଶ, ମହିଷାମର୍ଦ୍ଦିନୀ ବେଶ ଇତ୍ୟାଦି ଆମର ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ ମାଆଙ୍କର ଷୋଳ ପୂଜା ସମୟରେ ଏବଂ ଏହିପରି ଭାବରେ ମାଆଙ୍କର ନୀତି ସମ୍ପୂର୍ଣ୍ଣ ହୋଇଥାଏ। ଏହା ସହିତ ମଧ୍ୟ ମାଆଙ୍କ ପୀଠରେ ବଳିର ମଧ୍ୟ ନୀତି ରହିଅଛି। ଯେହେତୁ ମାଆଙ୍କ ମଙ୍ଗଳାଙ୍କର ପୀଠ ହେଉଛି ଏକ ଶକ୍ତି ପୀଠ, ତେଣୁ ଆପଣମାନେ ମଧ୍ୟ ଜାଣିଥାନ୍ତି, ଶକ୍ତି ପୀଠରେ ଷୋଳ ପୂଜା ସମୟରେ ବଳି ପଡ଼ିଥାଏ ଏବଂ ପୂର୍ବ କାଳରେ ମାଆଙ୍କୁ ଅଣ୍ଡିରା ମଇଁଷି ବା ପୋଢ଼ ବଳି ପଡ଼ିଯାଉଥିବାର ମଧ୍ୟ ପ୍ରମାଣ ମିଳେ। କିନ୍ତୁ ବର୍ତ୍ତମାନ ଆମର ଯୁଗ ପରିବର୍ତ୍ତନ ଯୋଗୁଁ, ବର୍ତ୍ତମାନ ଦ୍ୱାରା ସରକାରଙ୍କ ଦ୍ୱାରା ବାରଣ କରାଯାଇଥିବା ଯୋଗୁଁ, ବର୍ତ୍ତମାନ ମହାଷ୍ଟମୀ ରାତ୍ରରେ ମାଆଙ୍କ ମହାଷ୍ଟମୀରେ ଏକ ସନ୍ଧି ରାତ୍ରି, ଯାହା ଆମର ପୀଠ ମହାଷ୍ଟମୀ ବା ପୀଠ ମହାସପ୍ତମୀ, 2 ଦିନ ମାଆଙ୍କର ସନ୍ଧି ବଳିର ଆୟୋଜନ କରାଯାଇଥାଏ। ସେ ସମୟରେ କୁଷ୍ମାଣ୍ଡ ବଳି ଦିଆଯାଇଥାଏ। କୁଷ୍ମାଣ୍ଡ ବଳିର ଭିଡ଼ିଓ ଅବଶ୍ୟ ମୋ ପାଖରେ ଅଛି, କିନ୍ତୁ ତାହାକୁ ଆମର ଅପଲୋଡ଼ କରିବା ପାଇଁ ନିୟମ ନାହିଁ, ତେଣୁ ମୁଁ ଅପଲୋଡ଼ କରିପାରୁନି। କିନ୍ତୁ କୁଷ୍ମାଣ୍ଡ ବଳି ମାଆଙ୍କର ବଳି ଦିଆଯାଇଥାଏ। କୁଷ୍ମାଣ୍ଡ ବଳି ଯିଏ ଆମର ପୂଜାପଣ୍ଡା ନିର୍ଦ୍ଦିଷ୍ଟ ହେଇଥାନ୍ତି, ତାଙ୍କ ଦ୍ୱାରା ଦିଆ ହେଇଯାଇଥାଏ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ରହୁଛି, ଜୟ ମା। ପୁଣି ଦେଖାହେବ ନୂତନ ଭିଡ଼ିଓରେ।